ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ବୁଣ୍ଡିମହାଡ଼ ପଞ୍ଚାୟତର ଉଞ୍ଜବାହାଲ ଗାଁ, ଜନସଂଖ୍ୟା 432, ମୁଖ୍ୟ ଜୀବିକା ଚାଷ। ଏହି ଗାଁ ଲୋୱର ସୁକ୍ତେଲ ନଦୀବନ୍ଧ ଯୋଜନାରେ ଦିନେ ଜଳମଗ୍ନ ହେବାକୁ ଯାଉଛି। ଆସନ୍ତୁ ଦେଖିବା ଏହି ଗାଁର କୃଷିକୁ ନେଇ ଜୀବିକା କରିଥିବା ତଥା ନଦୀବନ୍ଧ ଯୋଜନାକୁ ନେଇ ସେମାନେ କ'ଣ କହୁଛନ୍ତି। ଆମେ ଚାଷ ବଞ୍ଚୁଛୁ ବା ଆରୁ ବହୁତ ସମ୍ପତ୍ତି ଆମର ଅଛେ, ଆର୍ ଏ ସମ୍ପତ୍ତିକେ ଆମେ ଛାଡ଼ିପାରମୁ କେ। ଧାନ ଚାଷ ଛଡ଼ା ଆଉ କାଣା କାଣା କରସନ୍ ଆପଣ? ମୁଗ, ବିରି, ଗହମ, ସୋରିଷ। ପନିପରିବା କାଣା କାଣା କରସନ୍? ବାଇଗଣ, ପାତରଘଣ୍ଟା, ମିର୍ଚା। ଦେଖୁନ୍ ଅର୍ ବାଡ଼ି ଦେଖୁନ୍, ବଗିଚା ଅଛେ, ଆମ ବଗିଚା ଅଛେ, ଆଉ ମାଜା ଗଛ ଅଛେ, ସବୁ ଗଛ ଅଛେ। ଏଇଟା ଆପଣଙ୍କର ଜମି କେତେ ଅଛି ଆଜ୍ଞା? ଆମଟା ଜମି ସବୁ ଏଇ 300 ଏକର ଅଛି, 333 ଏକର କେତେ ଅଛି। ଆପଣଙ୍କର ପରିବାର କେତେ ଅଛନ୍? ଆମେ ପରିବାର ସବୁ ହେଇକରି ଆମଟା 40-45 ବାଲ ବାଜା କରି ହେବୁ। ଆପଣ କାଣା କରୁଛନ୍ ଆଜ୍ଞା? ଏଇଟା ଆମେ ଚାଷ କରୁଛୁ ଆଜ୍ଞା, ଏଇଟା ମିର୍ଚା, ପୋଟଲ, ବାଇଗନ, କଦଲୀ, ଏନ୍ତାକରି ଚାଷବାଡ଼ି କରୁଛୁ ଆର୍ ଏନା ଚଲୁଛୁ। ଏ ମିର୍ଚାର ତାମାନେ ଆପଣ ଏଇଟା କେତେ ଡିସମିଲ? ଏଇଟା 45-50 ଡିସମିଲ ଖଣ୍ଡେ ଅଛି ଆଜ୍ଞା। ଏ ମିର୍ଚାର କେତେ ପାଇସନ୍? 15-20 ହଜାର ତ ହେଲାନ, ଇନୁ ଲାଷ୍ଟ ତକ ଆମଟା ଏଇଟା 50-60 ଭିତରେ ପାଇମୁ ଆମେ। ଆପଣଙ୍କର 3 ଏକର ଜମିରେ ବାର୍ଷିକ କେତେ ଯାଏ ଇନକମ୍ ହେସି? ବାର୍ଷିକ ମୋରଟା ଇଟା ସବୁ କେ ମିଶେଇ ଦେଲେ ଆଜ୍ଞା ମୁଁ 4-4.5 ଲକ୍ଷ ତ ମୋର ବାର୍ଷିକ ଆୟ ହେଉଛି। ମୁଁ ଭିଡ଼ିଓ ବନେଇବାର ମୂଳ ଉଦ୍ଦେଶ୍ୟ 29 ଖଣ୍ଡ ଗାଁ ଯେଉଁମାନେ କି ବିସ୍ଥାପିତ ହେବେ ଲୋୱର ସୁକ୍ତେଲ ନଦୀବନ୍ଧ ଯୋଜନାରେ, ଯେମିତି ମୁଖ୍ୟ ଜୀବିକା ଚାଷକୁ ନେଇ ଜୀବନ ଜିଉଁଛନ୍ତି, ଉଞ୍ଜବାହାଲ ଗାଁ ମଧ୍ୟ ତାର ଜୀବିକା ମୁଖ୍ୟ ଚାଷକୁ ରଖିଛି। କାହିଁ ଆଜ୍ଞା ଇନ ବନ୍ଧନ କଲେ ଆମେ କେନ୍କି ପଲାମୁ ଆଜ୍ଞା? ଏଇଟା ତ ବିରୋଧ କରାଯାଉଛେ, ଆମେ ବାରମ୍ବାର କହୁଛୁ ଯେ ଇନ ବନ୍ଧନ ନେଇ କରାଯାଉ, ଏଡ଼େ ବଡ଼ ସୁନ୍ଦର ଜାଗା ଜମିନ ମାନେ ଚାଷ ବାଡ଼ି ମାନେ ସବୁ କ୍ଷତି ହେଇଯିବା, ଆର୍ ଯଦି ବା କରୁଛ ବୋଲେ ଛୋଟ ଛୋଟ ଆନିକଟ କରାଯିବ, ଆର୍ ସବୁ କ୍ଷେତ୍ରକେ ପାନ୍ ମଡ଼େଇ ଦେଲେ ଆହୁରି ଚାଷ ହେବା, ଆର୍ ସମସ୍ତେ ଦ୍ୱୀପରେ ସମସ୍ତେ ପାଇପାରିବେ, ଆର୍ କାହିଁକି ବିସ୍ଥାପିତ କରାନି ପଡ଼ିବ ବୋଲି ଆମେ କହୁଛେ। ସରକାର ତ ଶୁଣୁ ନାହିଁ, ସେଇଟା ପିଟା ମରା କରି ଖେଦା କହଡ଼ା କରିବାର ଉଦ୍ଦେଶ୍ୟ ଲଗେଇଛେ ସରକାର। ଯେନ୍ ଜମିର ମୂଲ୍ୟ ଯେନ୍ ଦେମି, କ୍ଷତିପୂରଣ ଦେମି ବୋଲିଛେ ଆଜ୍ଞା, ସେଟା କେତେ ଯାକ ଦେମି ବୋଲିଛେ ଆଜ୍ଞା? 70-80-90 ହଜାର ତାନ ବନା ଦେମି ବୋଲିକିରି କହୁଛେ ଆଜ୍ଞା। ଆମେ ଦେଖ, ମୁଇଁ କଦଲୀ ବ୍ୟାଟ ତାନ ବୋଇଲକିନିଟା ମୁଇଁ ଆପଣ ଯେ 2 ଏକର ଜଗେଇଛେ କଦଲୀ, ମୁଇଁ ଦେଖ 3 ଲକ୍ଷ ଟଙ୍କା ମୁଇଁ ତାନ ବିକ୍ରି କରୁଛେ ବାର୍ଷିକ ମାନେ। ସେ ଯଦି ଥରେକେ ଯଦି 80-90 ହଜାର କି 50 କି ସରକାର ଦେଲା, ତ ତାପରେ ତାନ ବୋଇଲକିନି ସବୁଦିନ ବିସ୍ଥାପିତ ହେଇଗଲି ବୋଲେ ମୁଇଁ କେନ୍ କେନ ଆର ଆମେ ଏନ୍ତା କରି ଚଲେଇନି। ଦେଖୁନ୍ ଆଜ୍ଞା, ମୁଇଁ ତ ସେନ୍ତା ସରକାରକେ ହଲିଆ ରଖ୍ସି ଆଜ୍ଞା। ଗାଁର ଚାଷୀକୁଲ ନଦୀବନ୍ଧ ଯୋଜନାକୁ ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି। ତେବେ ସମସ୍ତ ଦର୍ଶକଙ୍କୁ ଅନୁରୋଧ, ଜିଲ୍ଲାର ଜିଲ୍ଲାପାଳ ଡକ୍ଟର ଏମ୍ ମୁଥୁକୁମାରଙ୍କ ମୋବାଇଲ ନମ୍ବର 9437022-3381କୁ ଫୋନ୍ କରି ନଦୀବନ୍ଧ ଯୋଜନାକୁ ସମ୍ପୂର୍ଣ୍ଣ ବାତିଲ କରିବାକୁ ଚାପ ପକାନ୍ତୁ। ମୁଁ ସତ୍ୟବଂଶର ଓଡ଼ିଶା ବଲାଙ୍ଗୀର ଜିଲ୍ଲା ଇଣ୍ଡିଆ ଅନହର୍ଡ଼ ପାଇଁ।